ଅନେକ ପୁସ୍ତକ ଓ ଗ୍ରନ୍ଥ ରହିଛି। ସେଥିମଧ୍ୟରୁ ଆପଣମାନେ ଅନେକ ପ୍ରକାରର ପୁସ୍ତକ ମଧ୍ୟ ପଢ଼ିଥିବେ। କିନ୍ତୁ ଦୁନିଆର ସବୁଠାରୁ ଭୟଙ୍କର ପୁସ୍ତକ ଆପଣ କେବେ ପଢ଼ିଛନ୍ତି କି? ହଁ ଆଜ୍ଞା, ଏପରି ଏକ ପୁସ୍ତକ ଅଛି ଯାହାକୁ ଆଜି ପର୍ଯ୍ୟନ୍ତ ଯିଏ ବି ପଢ଼ିବାକୁ ଚେଷ୍ଟା କରିଛି ସେ ପାଗଳ ହୋଇଯାଇଛି କିମ୍ବା ତାର ମୃତ୍ୟୁ ହୋଇଯାଇଛି। ତେବେ ଏହି ପୁସ୍ତକକୁ ସୈତାନର ବାଇବେଲ ବୋଲି କୁହାଯାଉଛି, କାରଣ ଏହାକୁ କୌଣସି ଦେବୀ ଶକ୍ତି ନୁହେଁ ବରଂ ସୈତାନ ଶକ୍ତି ଦ୍ୱାରା ଲେଖାଯାଇଥିଲା। ଏହାର ପ୍ରକୃତ ନାମ କୋଡେକ୍ସ ଗିଗା। ଏହି ପୁସ୍ତକର ପ୍ରଥମ ପୃଷ୍ଠାରେ ହିଁ ଏକ ସୈତାନର ଚିତ୍ର ଅଛି। ଏଥିରେ ପ୍ରଥମେ 320 ପୃଷ୍ଠା ଥିଲା, କିନ୍ତୁ ବର୍ତ୍ତମାନ 310 ପୃଷ୍ଠା ରହିଛି। ବାକି 10 ପୃଷ୍ଠା କେଉଁଆଡ଼େ ଗଲା ତାହା ଏବେ ମଧ୍ୟ ରହସ୍ୟ ଘେରରେ। ଏହି ବହିଟିର ଲମ୍ବ 36 ଇଞ୍ଚ, ଓସାର 20 ଇଞ୍ଚ ଏବଂ ଓଜନ 85 କିଲୋ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ପୁସ୍ତକଟିକୁ ଲେଖିବା ପାଇଁ ମାତ୍ର ଗୋଟିଏ ରାତି ସମୟ ଲାଗିଥିଲା। କୁହାଯାଏ ଏହି ପୁସ୍ତକରେ ଥିବା କାହାଣୀ 13 ଶତାବ୍ଦୀରୁ ଆରମ୍ଭ ହୋଇଛି। ସେତେବେଳେ ଜଣେ ମଙ୍କ ନିହ ରାଜ୍ୟର ନିୟମକୁ ଭାଙ୍ଗିବାରୁ ତାଙ୍କୁ କାନ୍ଥରେ ପୋତାଯିବା ପାଇଁ ରାଜାଙ୍କ ତରଫରୁ ଆଦେଶ ମିଳିଥିଲା। କିନ୍ତୁ ସେ ଏହି ମୃତ୍ୟୁରୁ ବଞ୍ଚିବା ପାଇଁ ରାଜାଙ୍କୁ ଏକ ପ୍ରସ୍ତାବ ଦେଇଥିଲେ। ପ୍ରସ୍ତାବ ଅନୁସାରେ ଯଦି ରାଜା ତାଙ୍କୁ ଛାଡ଼ି ଦିଅନ୍ତି, ତେବେ ସେ ଗୋଟିଏ ରାତିରେ ଏପରି ଏକ ପୁସ୍ତକ ଲେଖିବେ ଯେଉଁଥିରେ ଦୁନିଆରେ ସବୁ ଜ୍ଞାନ ଥିବ। ଏହି କଥାରେ ରାଜା ରାଜି ହୋଇ ତାଙ୍କୁ ଗୋଟେ ଅନ୍ଧାର କୋଠରୀରେ ଗୋଟେ ରାତି ପାଇଁ ବନ୍ଦ କରି ରଖିଦେଲେ। କିନ୍ତୁ ରାଜାଙ୍କୁ ସିନା କହିଦେଲେ, ଗୋଟେ ରାତିରେ କ'ଣ ଲେଖିବେ ଭାବି ଚିନ୍ତାରେ ପଡ଼ିଗଲେ ଲୋକ ଜଣଙ୍କ। ଏହାପରେ ସେ ସୈତାନମାନଙ୍କର ରାଜା ଲୁସିଫରଙ୍କୁ ପ୍ରାର୍ଥନା କଲେ ଏବଂ ତାଙ୍କୁ ସାହାଯ୍ୟ ମାଗିଲେ। ପ୍ରତିବଦଳରେ ସେ ତାଙ୍କୁ ନିଜ ଆତ୍ମା ଦେଇଦେବେ ବୋଲି କହିଲେ। ଏଥିରେ ଲୁସିଫର ରାଜି ହୋଇ ଗୋଟିଏ ରାତିରେ ପୁସ୍ତକଟିକୁ ଲେଖିଦେଲେ। ବର୍ତ୍ତମାନ ଏହି ପୁସ୍ତକ ଚେକ୍ ରିପବ୍ଲିକ୍ର ନ୍ୟାସନାଲ୍ ଲାଇବ୍ରେରୀରେ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।